ଚାଲନ୍ତୁ ଜାଣିବା ଆଜିର 20ଟି ଅନୁଚିନ୍ତା। ନମ୍ବର 1, ପିଲାଙ୍କୁ ଉପହାର ନଦେଲେ ସେ କିଛି ସମୟ କାନ୍ଦିବ, କିନ୍ତୁ ସଂସ୍କାର ନଦେଲେ ଜୀବନ ସାରା କାନ୍ଦିବ। ନମ୍ବର 2, ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ବହୁତ କଷ୍ଟ ହୁଏ, ଏମିତି କିଛି ଜିନିଷ ଅଛି ଭାଙ୍ଗିଲେ ନୂଆ ଜୀବନ ଆରମ୍ଭ ହୁଏ। ନମ୍ବର 3, ମନେ ରଖନ୍ତୁ, ଦୁନିଆରେ ଯେତେ ପ୍ରକାର ଭୟ ଅଛି ନା, ସେଥିମଧ୍ୟରୁ ନିନ୍ଦା ଆଉ ଅପବାଦ ହେଉଛି ସର୍ବଶ୍ରେଷ୍ଠ। ନମ୍ବର 4, ଶାନ୍ତ ମନରେ ତୁମ ଦ୍ୱାରା ଯାହା ହୋଇପାରିବ ତାହା କର, କିନ୍ତୁ ଚିନ୍ତା କିମ୍ବା ମନ ଦୁଃଖରେ କର ନାହିଁ। ନମ୍ବର 5, ଥରେ ମାତ୍ର ବାପାଙ୍କ ହୋଟେଲରୁ ବାହାରି ପଡ଼ିଲେ ହିଁ ବୁଝା ପଡ଼େ ଦୁନିଆରେ ମୁଠାଏ ଭାତର ଭ୍ୟାଲୁ କେତେ ଅଟେ। ନମ୍ବର 6, ନୀରବ ଆଉ ହସକୁ ସବୁବେଳେ ସାଙ୍ଗରେ ରଖନ୍ତୁ। ନୀରବ ତୁମର ରକ୍ଷା କବଚ ଆଉ ହସ ତୁମ ଖୁସିର ସ୍ୱାଗତ ଦ୍ୱାରା ଅଟେ। ନମ୍ବର 7, କନ୍ୟା ସନ୍ତାନଟି ହେଉଛି ପ୍ରଦୀପ ଭଳି, ଯେଉଁ ଘରକୁ ଆସେ ସେ ଘର ଆଲୋକିତ ହୋଇଯାଏ। ନମ୍ବର 8, ହସ ଦୁଃଖ ଭୁଲାଇବା ପାଇଁ ଯଥେଷ୍ଟ ଅଟେ। ନମ୍ବର 9, ଏ ଦୁନିଆରେ କେହି କାହାର ନିଜର ନୁହନ୍ତି। ନମ୍ବର 10, ଭୋଜନର ଭ୍ୟାଲୁ ଯେପରି ଭୋକ ସମୟରେ ଜଣାପଡ଼ିଥାଏ, ଠିକ୍ ସେହିପରି ଭଗବାନଙ୍କ ଭ୍ୟାଲୁ ଦୁଃଖ ସମୟରେ ଜଣାପଡ଼ିଥାଏ। ନମ୍ବର 11, ଲୁହ ହିଁ ଜାଣିଥାଏ ତୁମ ଯନ୍ତ୍ରଣାର ଗଭୀରତା କେତେ। ନମ୍ବର 12, ଗର୍ବ ହିଁ ଜାଣିଥାଏ ତୁମ ପାଖରେ ଧନ କେତେ। ନମ୍ବର 13, ବ୍ୟବହାର ହିଁ ଜାଣିଥାଏ ତୁମ ପରିବାରର ସଂସ୍କାର କେତେ। ନମ୍ବର 14, ସଫଳତା ହିଁ ଜାଣିଥାଏ ତୁମ ଚେଷ୍ଟା ଶକ୍ତିର ସୀମା କେତେ। ନମ୍ବର 15, ଧୈର୍ଯ୍ୟ ହିଁ ଜାଣିଥାଏ ତୁମ ଅପେକ୍ଷାର ସମୟ ସୀମା କେତେ। ନମ୍ବର 16, ଭୟ ହିଁ ଜଣାଇଥାଏ ତୁମ ଭଲ ପାଇବାର ଗଭୀରତା କେତେ। ନମ୍ବର 17, ଗୀତାରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ମୁଁ କାହାର ଭାଗ୍ୟ ତିଆରି କରେ ନାହିଁ, ମଣିଷ ନିଜେ ନିଜର ଭାଗ୍ୟ ତିଆରି କରିଥାଏ। ନମ୍ବର 18, ତୁମେ ଆଜି ଯାହା କରୁଛ ତାହାର ଫଳ ତୁମକୁ କାଲି ପ୍ରାପ୍ତ ହେବ ଏବଂ ଆଜି ଯାହା ତୁମର ଭାଗ୍ୟରେ ଅଛି ତାହା ପୂର୍ବରୁ କରାଯାଇଥିବା କର୍ମର ଫଳ ହିଁ ଅଟେ। ନମ୍ବର 19, ସେଥିପାଇଁ ଜୀବନକୁ ଉପଭୋଗ କର, ନିଜେ ହସ ଏବଂ ଅନ୍ୟକୁ ହସାଅ। ନମ୍ବର 20, ରାଗ ଓ ହିଂସା ଛାଡ଼, କାରଣ ମଣିଷର ନିଶ୍ୱାସକୁ ବି ଜଣା ନଥାଏ ଯେ ସେ ଫେରିବ କି ନାହିଁ। ସମ୍ପୂର୍ଣ୍ଣ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣଙ୍କ ରାୟ କମେଣ୍ଟ ସେକ୍ସନରେ ଜଣାଇବେ। ଜୟ ଜଗନ୍ନାଥ।